नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोंती, पूर्वरु सब्सक्राइब करनाती, तबे निहाती चैनल को सब्सक्राइब करे सहित पाखरे आसुवा बेल आइकन को बजे रखथांतु, जातर कि प्रतिदिन खबर आपन माने सर्वप्रथमे जानि परिबे। नंबर वन रहिछि यूपी को हराइला बेंगालोर। यूपी वारियर्स को 2 रन रे परास्त कला रॉयल चैलेंजर्स बेंगालोर। डब्ल्यूपीएल 2024 घरे रॉयल चैलेंजर्स बेंगालोर और यूपी वारियर्स मध्य अनुष्ठित होता डब्ल्यूपीएल दुई को द्वितीय मुकाबला। तेब यही मुकाबलें रॉयल चैलेंजर्स 2 रन रे रोमांचकर विजय हासिल कर। खबर अनुजाई यही मैच में प्रथम बैटिंग कर रॉयल चैलेंजर्स 6 विकेट विनिमय 157 रन संग्रह कर। तेब जवाब यूपी वारियर्स 7 विकेट हर 155 रन करने को सक्षम होता। चिन्नास्वामी स्टेडियम 158 रन लक्ष्य हासिल करने कष्टकर नुहे। यूपी वारियर्स निकट में जथेष शक्तिशाली बैटिंग विभाग रही है, मात्र लेग स्पिन आशा शोभना जादुकरी स्पिन बोली मुकाबला करपार ना। वारियर्स 17तम ओभर में आशा 3 विकेट नहीं विजय छड़ाई आनी। तेब वारियर्स ओपनर तथा अधिनायिका आलिसा हिल्ली 5 रन करी आउट होते। अन्य ओपनर वृंदा दिनेश और ताहिला माग्रा लड़ुआ बैटिंग करी दलियों स्कोर को 48 पहुंचाई। नवम ओभर में आशा उभय को आउट करते। अधिका परवर्ती खबर, मोदी को परास्त करिबार रहस्य खोले प्रशांत किशोर। निर्वाचन आयोग जेकोसी समय लोकसभा निर्वाचन 2024 घोषणा करते। देशर छोट बड़ राजनैतिक दलगुड़िक यार प्रस्तुति में लगि पड़ते। केन्द्र क्षमतासीन भारतीय जनता पार्टी बीजेपी प्रधानमंत्री नरेन्द्र मोदी शक्ति से तृतीय थर पर आशा रखी। तेब सेपटे बीजेपी एक विजय अभियान को रोकवाक चेष्टा करुछंती विरोधी दल। अनेक निर्वाचन सर्वेक्षण में यह प्रकाश पाई एथर मध्य बीजेपी प्रधानमंत्री मोदी लोकप्रियतार फायदा पाइब और अन्य नेता सम्मुखें चैलेंज उपस्थापन करें। प्रसिद्ध निर्वाचन रणनीतिज्ञ तथा जनसुराज संगठन आवाहक प्रशांत किशोर कहते प्रधानमंत्री मोदी को चैलेंज करस्त कर। अधिका परवर्ती खबर, राज्य में 3.32 कोटी मोबाइल ग्राहक। डिसेंबर बढ़िले 115,000। मोबाइल फोन लोकमान जीवन अविच्छेद अंगे परिणत होता बेले ओडिशा भाई राज्य में प्रति 100 जन भितर पाखापाखि 86 जन सुविधा रही। एवं बहु लोकों पाखे मोबाइल पहुंच पारिना, से राज्य में नुआ ग्राहक सृष्टि होवार विशेष सुजोग रही। भारतीय टेलिकम नियामक कर्तृपक्ष ट्राई पक्षर जारी सूचना अनुसार 2023 डिसेंबर शेष सुधा ओडिशा मोट मोबाइल ग्राहक संख्या 3,32,65,000 अधिक रही। 2023 नवंबर में राज्य में 3,31,00,000 अधिक मोबाइल संजोग था। डिसेंबर में 1,15,000 अधिक नुआ मोबाइल संजोग सृष्टि हो। राज्य में 4 संस्था रिलायंस जियो, भारती एयरटेल, भारत संचार निगम लिमिटेड, बीएसएनएल और भोडाफोन आइडिया लिमिटेड मोबाइल सेवा प्रदान करुचे। प्राय तथ्य अनुसार ओडिशा रे जियोर सर्वाधिक 1,48,51,441 मोबाइल ग्राहक रही। गत डिसेंबर में कंपनी 1,40,443 नुआ मोबाइल संजोग प्रदान कर। भारतीय एयरटेल राज्य में 1,14,62,775 मोबाइल ग्राहक रही। डिसेंबर में कंपनी 2,522 जन नुआ ग्राहक जोड़ी। सरकारी कंपनी भारत संचार निगम लिमिटेड राज्य में 54,50,152 मोबाइल ग्राहक रही। डिसेंबर में कंपनी 2,479 ग्राहकों को हराई। अन्यतम घर कंपनी भोडाफोन आइडिया लिमिटेड राज्य में मोबाइल ग्राहक संख्या 15,00,000 सामान्य अधिक रही। गत डिसेंबर में यह कंपनी 25,450 मोबाइल ग्राहकों को हराई। अधिका परवर्ती खबर, एलआईसी रही पॉलिसी रे करंतु निवेश, कम दिन में मिल 5,00,000। आज अर्थनैतिक समय विनियोग समस्त गुरुत्वपूर्ण हो पारे, कारण काम करवा बेले आम जाणिना केव समय पाइबु जहाँ पर आवश्यकता विनियोग आवश्यक कै। तेब भारतीय जीवन बीमा निगम एलआईसी प्राय समस्त वर्गर व्यक्ति योजना रखी। यह सहित समयक्रमे नुआ नुआ योजना घोषणा करथाय। केवल महिला मानक सुविधापाई अनेक गुड़िए योजना करिछे एलआईसी। तेणु एलआईसी एही पूंजी विनियोग अनेक योजना चलाउछे, जो कारण एठे आपण एक उत्कृष्ट योजना एलआईसी जीवन आजाद पॉलिसी विषय में अतुलनीय सूचना आनीछु। एलआईसी एही योजना को जीवन आजाद पॉलिसी नाम देछि, यार लाभ नामरु दृश्यमान होउछे। वास्तव में एलआईसी जीवन आजाद पॉलिसी को एपरि भावे डिजाइन करिछि जे एहाकु किणिबाकु रहिथिबा ग्राहक माने उभय सुरक्षा और संचयर लाभ पाइपरिबे। तेणु एही पॉलिसी रे नामांकन एलआईसी रो एही पॉलिसी मृत्यु लाभ परिवार रो लोकंकु मिलिथाय।
ଏହି ଯୋଜନାରେ ଯାହା ବହୁତ ଲାଭ ଦିଏ, ଆପଣଙ୍କୁ କେବଳ 8 ବର୍ଷ ପାଇଁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି କେହି 20 ବର୍ଷ ପାଇଁ ଜୀବନ ଆଜାଦ ପଲିସି କିଣିଛନ୍ତି, ତେବେ ପଲିସି ଧାରକମାନଙ୍କୁ 20 ବର୍ଷ ପରିବର୍ତ୍ତେ କେବଳ 12 ବର୍ଷ ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ। ତେଣୁ 18 ବର୍ଷ ପୁରୁଣା ପଲିସି ପାଇଁ ପ୍ରିମିୟମ୍ 10 ବର୍ଷ ପାଇଁ ଦେବାକୁ ପଡ଼ିବ। ଏହି ଯୋଜନା କିଣିବା ପରେ ଗ୍ରାହକମାନେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ୍ ଦେୟ ବିକଳ୍ପରୁ ବାଛିପାରିବେ। ଯଦି ଆପଣ ଏହି ଯୋଜନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଜୀବନ ଆଜାଦ ପଲିସିରେ ବୀମାଭୁକ୍ତ ହୋଇଥିବା ସର୍ବନିମ୍ନ ରାଶି 2 ଲକ୍ଷ ଟଙ୍କା ଏବଂ ବୀମାଭୁକ୍ତ ହୋଇଥିବା ସର୍ବାଧିକ ରାଶି 5 ଲକ୍ଷ ଟଙ୍କା ରହିଛି। ଏପରି ପରିସ୍ଥିତିରେ ଯଦି 30 ବର୍ଷ ବୟସ୍କ ଗ୍ରାହକ ଏହି ଯୋଜନାକୁ 18 ବର୍ଷ ପାଇଁ ନିଅନ୍ତି, ତେବେ ଯଦି ସେ 2 ଲକ୍ଷ ଟଙ୍କା ବୀମା ରାଶି ନିଅନ୍ତି, ତେବେ ତାଙ୍କୁ 10 ବର୍ଷ ପାଇଁ କେବଳ 12,038 ଟଙ୍କା ଜମା କରିବାକୁ ପଡ଼ିବ। ସମାନ ଗ୍ରାହକ ପରିସରରେ ଟିକସ ସୁବିଧା ପାଆନ୍ତି, ଯାହା ମାଧ୍ୟମରେ ଆପଣ ଆୟକର ଧାରା 80C ଅନୁଯାୟୀ ପ୍ରିମିୟମ୍ ଉପରେ ଟିକସ ଛାଡ଼ ପାଇପାରିବେ। ଅଧିକ ପ୍ରବୃତ୍ତି ଖବର। ଅଙ୍ଗନବାଡ଼ି ଆଶା କର୍ମୀଙ୍କୁ EPFରେ ସାମିଲ କରାଯାଉ। ରାଜ୍ୟରେ ଥିବା ଲକ୍ଷାଧିକ ଅଙ୍ଗନବାଡ଼ି ଆଶା ଓ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ କର୍ମଚାରୀଙ୍କୁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଓ MP EPF ଏବଂ MP ଆଇନ 1952 ଅନୁସାରେ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ସହକାରୀ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମୌସୁମୀ ଲତା ପାଢ଼ୀ ଏହି କ୍ରମରେ ରାଜ୍ୟଶ୍ରମ ଓ ESI ବିଭାଗର କମିଶନରଙ୍କୁ ଏକ ପତ୍ର ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଯେକୌଣସି ସଂସ୍ଥାରେ 20 କିମ୍ବା ତାଠାରୁ ଅଧିକ କର୍ମଚାରୀ ଥିଲେ EPF ଓ MP ଆଇନ ଲାଗୁ ହୋଇଥାଏ। ଭବିଷ୍ୟ ନିଧି ପାଣ୍ଠି ଯୋଜନା 1952, କର୍ମଚାରୀ ପେନ୍ସନ୍ ଯୋଜନା 1995 ଓ କର୍ମଚାରୀ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନା 1976 ଅନୁସାରେ କର୍ମଚାରୀମାନଙ୍କୁ EPF ପେନ୍ସନ୍ ଓ ବୀମା ପ୍ରଦାନ କରାଯାଇଥାଏ। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ଆଶା, ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି, ସେସବୁ ବିଭାଗକୁ ଏହି ନିର୍ଦ୍ଦେଶାବଳୀ ଜାରି କରିବା ଲାଗି ଶ୍ରୀମତୀ ପାଢ଼ୀ ନିବେଦନ କରିଛନ୍ତି। ଅଧିକ ପ୍ରବୃତ୍ତି ଖବର। ବଢ଼ିବ ମହଙ୍ଗା ଭତ୍ତା। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। କର୍ମଚାରୀଙ୍କ ବେତନରେ 9,000 ଟଙ୍କା ବୃଦ୍ଧି ଘଟିବ, ମିଳିଲା ବଡ଼ ସଙ୍କେତ। ବର୍ଷର ଜାନୁଆରୀ ଓ ଜୁଲାଇ ମାସରେ 2 ଥର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି DA, ବୃଦ୍ଧି କରାଯାଇଥାଏ। ଅଧିକାଂଶ ସମୟରେ ପ୍ରଥମ DA ସଂଶୋଧନ ମାର୍ଚ୍ଚ ମାସରେ ସାର୍ବଜନୀନ କରାଯାଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାର ଏ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରି ଆସନ୍ତା ହୋଲି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀଙ୍କୁ DA ଉପହାର ଦେଇପାରନ୍ତି। ମାର୍ଚ୍ଚରେ ସରକାର 4% DA ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ମୋଟ DA 50%ରେ ପହଞ୍ଚିଯିବ ଓ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଗତବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କର DA ବୃଦ୍ଧି ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ପୁଣି ଟ୍ରମ୍ପ ମ୍ୟାଜିକ୍, ଡୋନାଲ୍ଡ ଟ୍ରମ୍ପଙ୍କ ଧମାକାତାର ବିଜୟ। ନିଜ ଜନ୍ମମାଟିରେ ନିକି ହେଲି ପରାସ୍ତ, ପୁଣି ଆମେରିକା ରାଷ୍ଟ୍ରପତି ଚୌକିକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ? ଅପରାଧିକ ମାମଲାରେ ଜଡ଼ିତ ହୋଇ ମଧ୍ୟ ବଢ଼ିବାରେ ଲାଗିଛି ଟ୍ରମ୍ପଙ୍କ ଲୋକପ୍ରିୟତା। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ରାଷ୍ଟ୍ରପତି ଆସନ ଆଡ଼କୁ ଅଗ୍ରସର ହେଉଛନ୍ତି ଟ୍ରମ୍ପ। ସାଉଥ କାରୋଲିନାରେ ସଦ୍ୟ ସମସ୍ତ ରିପବ୍ଲିକାନ୍ ପ୍ରାଇମ୍ ନିର୍ବାଚନରେ ନିକି ହେଲିଙ୍କୁ ପରାସ୍ତ କରିଛନ୍ତି ଟ୍ରମ୍ପ। କେତେ ଭୋଟ ବ୍ୟବଧାନରେ ଟ୍ରମ୍ପ ବିଜୟ ହୋଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ନିକିଙ୍କୁ ତାଙ୍କର ଜନ୍ମମାଟିରେ ପରାସ୍ତ କରି ଟ୍ରମ୍ପ ରିପବ୍ଲିକାନ୍ ପାର୍ଟିର ଜଣେ ଦୃଢ଼ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲୋକେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନିର୍ବାଚନ ପରେ ଆସିଥିବା ସର୍ଭେ ରିପୋର୍ଟ ଅନୁସାରେ ତାଙ୍କର ବିଜୟ ନିଶ୍ଚିତ କୁହାଯାଉଛି। ସାଉଥ କାରୋଲିନାର ମୂଳ ବାସିନ୍ଦା ନିକି 2-2 ଥର ଗଭର୍ଣ୍ଣର ରହିସାରିଥିଲେ ବି ଟ୍ରମ୍ପଙ୍କ ଆଗରେ ପରାସ୍ତ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ, ରିପବ୍ଲିକାନ୍ ପାର୍ଟିରେ ନିକି ଏକମାତ୍ର ପ୍ରାର୍ଥୀ ଯିଏକି ଟ୍ରମ୍ପଙ୍କ ପାଇଁ ପ୍ରତିବନ୍ଧକ ଥିଲେ। ତେବେ ଏହି ପରାଜୟ ପରେ ସେ ରାଷ୍ଟ୍ରପତି ପଦ ଦୌଡ଼ରୁ ବାହାର ହେବା ସମ୍ଭାବନା ବଢ଼ିଯାଇଛି। ଦେଖା ପରବର୍ତ୍ତୀ ଖବର। ଖସିଲା ତାତି, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା, 28 ଯାଏଁ ଲାଗି ରହିବ କୋହଲା ପାଗ। ତେବେ ଖସିଲା ତାତି, 28 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ଆଉ 3 ଦିନ ଯାଏଁ ଲାଗି ରହିପାରେ ଏଭଳି ପାଗ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଆସନ୍ତା 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିପାରେ। ଗୋପାଳପୁର ଓ ଢେଙ୍କାନାଳରେ ସର୍ବାଧିକ 10 ମିଲିମିଟର ବର୍ଷା ହୋଇଛି। ସେହିପରି ନୟାଗଡ଼ର ବାରମୂଳରେ 6.2 ମିଲିମିଟର, ଗଜପତିର ମହେନ୍ଦ୍ରଗଡ଼ରେ 6.6, ପୁରୀରେ 6.6, ଗଞ୍ଜାମର ପୋଲସାରରେ 5.2, ପୁରୀର କୃଷ୍ଣପ୍ରସାଦରେ 5, ସମ୍ବଲପୁରରେ 5, ସତ୍ୟବାଦରେ 5, ନୟାଗଡ଼ର ରଣପୁରରେ 4.2 ଓ ପୁରୀର ଗୋପରେ 4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୋର ସମୟରେ ଭୁବନେଶ୍ୱରରେ ଅସରାଏ ବର୍ଷା ହୋଇଛି, ଆହୁରି କିଛି ସ୍ଥାନରେ କାଁଭାଁ ବର୍ଷା ମଧ୍ୟ ହୋଇଛି। ତେବେ ଉପକୂଳ ଅଭ୍ୟନ୍ତର ଓଡ଼ିଶାର ଅନେକ ସ୍ଥାନରେ କାଲି ଦିନ ତମାମ ପାଗ କୋହଲା ରହିଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ ଆକାଶ ମେଘମୁକ୍ତ
ମେଘୁଆ ରହିବା ସହିତ କୋହଲା ପାଗ ମଧ୍ୟ ରହିଥିଲା। ସେହିପରି ଗତ ଶୁକ୍ରବାର ଭୁବନେଶ୍ୱର ଦିନର ତାପମାତ୍ରା ପାଖାପାଖି 33 ଡିଗ୍ରୀ ରହିଥିଲା। ଶନିବାର ଏହା 29.7 ଡିଗ୍ରୀକୁ କମିଛି। କୋଉ ସହରର ତାପମାତ୍ରା 35 ଡିଗ୍ରୀ ଉପରକୁ ଟପିନି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ପ୍ରଭାବରେ ଆଜି ତାତିର ଗ୍ରାଫ ଏମିତି ତଳମା ହୋଇଛି। ରବିବାର ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 26ରେ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 27ରେ ଉତ୍ତର ଉପକୂଳ ଓଡ଼ିଶା ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ସେବେ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ଅପେକ୍ଷାକୃତ କମ୍ ରହିପାରେ। ଅଧିକା ପ୍ରବୃତ୍ତି ଖବର। ନବମ ଶ୍ରେଣୀ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆସନ୍ତା 6 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ପ୍ରଶ୍ନପତ୍ରକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ସିଧାସଳଖ ସମ୍ପୃକ୍ତ ହାଇସ୍କୁଲକୁ ନ ପଠାଇ ବୋର୍ଡ ୱେବସାଇଟ୍ରେ ଏହାକୁ ଅପଲୋଡ଼ କରିବାକୁ ନିଷ୍ପତ୍ତି ନେଇଥିବା ଏପରି ଆଶଙ୍କା ଉପୁଜିଛି। ତେବେ ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ 6 ତାରିଖଠାରୁ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଆରମ୍ଭ ହେବାର ମାତ୍ର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ରଗୁଡ଼ିକୁ ବୋର୍ଡ ୱେବସାଇଟ୍ରେ ଅପଲୋଡ଼ କରାଯିବ ଏବଂ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଡାଉନଲୋଡ଼ କରିବା ସହିତ ଏହାର ପ୍ରିଣ୍ଟ ବାହାର କରି ପରୀକ୍ଷାର୍ଥୀଙ୍କୁ ଯୋଗାଇଦେବେ। ମାତ୍ର ଏତେ ସ୍ୱଳ୍ପ ସମୟ ମଧ୍ୟରେ ଏହା କିପରି ସମ୍ଭବ ହେବ ସେ ନେଇ ଶିକ୍ଷକଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସେହି ସମୟ ମଧ୍ୟରେ ଯଦି ବିଦ୍ୟୁତ୍ ସରବରାହ ବ୍ୟାହତ ହୁଏ ତେବେ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହେବ। ଏହି ପରିପ୍ରେକ୍ଷୀରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଭବିଷ୍ୟତକୁ ନେଇ ଗୁରୁତ୍ୱ ଦେଇ ଏହାର ଏକ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଅଧିକା ପ୍ରବୃତ୍ତି ଖବର। ଆପଣଙ୍କ ପାଖରେ ଏହି ଡକ୍ୟୁମେଣ୍ଟ ନଥିଲେ ବିକିପାରିବେନି ଜମି। ସରକାରଙ୍କ ନୂଆ ନିୟମ। ଆବଶ୍ୟକ ସ୍ଥଳେ କେହି କେହି ନିଜର ସମ୍ପର୍କୀୟଙ୍କ ଜମି ବିକ୍ରି କରନ୍ତି, କେହି କେହି ନିଜର ଭାଇର ଜମି ବିକ୍ରି କରନ୍ତି ତ ଆଉ କେହି କେହି ମାମୁଘର ସମ୍ପତ୍ତି ମଧ୍ୟ ବିକ୍ରି କରନ୍ତି। କିନ୍ତୁ ଏବେ ଆଉ ସେଭଳି ଘଟିବ ନାହିଁ, କେହି ଅନ୍ୟର ଜମି ବିକ୍ରି କରିପାରିବେ ନାହିଁ। ବର୍ତ୍ତମାନ କେବଳ ସେହି ବ୍ୟକ୍ତି ଜମି ବିକ୍ରୟ କରିବାକୁ ସକ୍ଷମ ହେବେ ଯାହାର ନାମରେ ଜମାବନ୍ଦୀ ଅଛି। କେବଳ ତାଙ୍କର ପଞ୍ଜୀକରଣ କରିବାର ଅଧିକାର ରହିଛି। ପୌତୃକ ଜମି ବିକ୍ରି କରିବା ପାଇଁ ଏହା ଆଇନ ଅନୁଯାୟୀ ବିଭାଜିତ ହେବା ଆବଶ୍ୟକ। ଏହାର ଅର୍ଥ ହେଉଛି ପୌତୃକ ଜମି ବିକ୍ରୟ କରିବା ପାଇଁ ପ୍ରଥମେ ବିଭାଜନ ଦଲିଲ୍ଗୁଡ଼ିକ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ବିହାର ସରକାର ସମସ୍ତ ପଞ୍ଜୀକରଣ ଓ ସବ୍ପଞ୍ଜୀକରଣ କାର୍ଯ୍ୟାଳୟକୁ ଚିଠି ପଠାଇଛନ୍ତି। ଏହାର ପ୍ରଭାବ ମଧ୍ୟ ଆରମ୍ଭ ହୋଇଛି। ତେବେ ପଞ୍ଜୀକରଣ କାର୍ଯ୍ୟାଳୟରେ କେବଳ କିଛି କାର୍ଯ୍ୟ ପଞ୍ଜୀକୃତ ହୋଇପାରିବ। ଏହି କାର୍ଯ୍ୟକ୍ରମ ପ୍ରଭାବ ଦୀର୍ଘସ୍ଥାୟୀ ହେବାର ସମ୍ଭାବନା ରହିଛି। ତେବେ ଏହା ସରକାରଙ୍କ ରାଜସ୍ୱ ଉପରେ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ଜମି ବିବାଦ ମାମଲା ବର୍ତ୍ତମାନ ବହୁ ପରିମାଣରେ ହ୍ରାସ ପାଇବ। ଏହା ବ୍ୟତୀତ ଜମି ମାଫିଆ ବ୍ୟବସାୟ ଗଭୀର କ୍ଷତିଗ୍ରସ୍ତ ହେବେ। ତେବେ ବୁଧବାର ଦିନ ପାଟନା ହାଇକୋର୍ଟ ଦେଇଥିବା ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏକ୍ସାଇଜ୍ ନିଷେଧ ଓ ପଞ୍ଜୀକରଣ ବିଭାଗ ବୁକ୍ସର ରେଜିଷ୍ଟ୍ରେସନ୍ ଅଫିସର ଚିଠି ଜାରି ରହିଛି। ତେବେ ସିଲ୍, ଡିଡ୍ ଏବଂ ମ୍ୟୁଟେସନ୍ ହେଉଛି ଦୁଇଟି ଭିନ୍ନ ଜିନିଷ। ତେବେ ସାଧାରଣତଃ ଲୋକମାନେ ବିକ୍ରୟ ଏବଂ ମ୍ୟୁଟେସନ୍କୁ ସମାନ ବୋଲି ଭାବନ୍ତି। ତେବେ ରେଜିଷ୍ଟ୍ରି ହେବା ପରେ ସମ୍ପତ୍ତି ଆପଣଙ୍କ ନାମକୁ ହସ୍ତାନ୍ତର ହୋଇଯାଇଛି ଭାବିବା ମଧ୍ୟ ଠିକ୍ ନୁହେଁ। ଯେପର୍ଯ୍ୟନ୍ତ କୌଣସି ସମ୍ପତ୍ତିର ନାମ ସ୍ଥାନାନ୍ତରିତ ହୋଇନାହିଁ ସେ ପର୍ଯ୍ୟନ୍ତ ରେଜିଷ୍ଟ୍ରି ସରିଥିଲେ ମଧ୍ୟ କୌଣସି ବ୍ୟକ୍ତି ଏହାକୁ ନିଜର ବୋଲି ଭାବିପାରିବେ ନାହିଁ। ତଥାପି ସମ୍ପତ୍ତିରେ ତାଙ୍କର ବିବେଚନା କରାଯାଏ ନାହିଁ, କାରଣ ନାମ ସ୍ଥାନାନ୍ତର ଅନ୍ୟ ଜଣଙ୍କ ସହିତ ହୋଇଥାଏ। ତେବେ ସମ୍ପତ୍ତିର ସ୍ଥାନାନ୍ତରଣକୁ ଦାଖିଲ ଖାରିଜ ବୋଲି ମଧ୍ୟ କୁହାଯାଏ। ଯଦି ଆପଣଙ୍କ ନାମରେ ଏକ ସମ୍ପତ୍ତି ଅଛି ତେବେ ମନେ ରଖିବା ଅତ୍ୟନ୍ତ ଜରୁରୀ ଯେ ଦାଖଲ ଖାରିଜ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆପଣଙ୍କୁ କହିବୁ ଯେ ରେଜିଷ୍ଟ୍ରି କେବଳ ମାଲିକାନା ସ୍ଥାନାନ୍ତର ପାଇଁ କାର୍ଯ୍ୟ କରେ। ମ୍ୟୁଟେସନ୍ ଦ୍ୱାରା ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ମାଲିକତ୍ୱ ପ୍ରଦାନ କରିଥାଏ।